ଦୁନିଆ ସ୍ୱପ୍ନ ଥିଲା ଯେ ଛୁଆଙ୍କୁ ମଣିଷ କରିବେ ଆଉ ଝିଅଙ୍କୁ ଭଲ ଘରେ ବାହା କରିବେ, ପୁଅକୁ ଚାକିରି କରେଇବେ ଆଉ ଭାଇଙ୍କୁ ମଣିଷ କରେଇବେ ଆଉ ଘର ଛାତ ପକେଇବେ ଆଉ ଧର ଭଲରେ ରହିବୁ। ସେଇଠି ତ ବହୁତ କଥା ମାନେ କହିଥିଲେ। ଆଖି ଦେଖିଥିଲା କେତେ ସ୍ୱପ୍ନ, ହେଲେ ସ୍ୱପ୍ନ ଯେ ଏମିତି ଅଧୁରା ରହିଯିବ କିଏ ଜାଣିଥିଲା। ଦାନ୍ତେୱାଡ଼ାର ନକ୍ସଲଙ୍କ ଗୁଳିରେ ଶହୀଦ ଯବାନ ଋଷିକେଶଙ୍କ ବଳିଦାନ କିଏ ବା ଭୁଲିପାରିବ। ଦେଶ ପାଇଁ ସେବା କରୁ କରୁ ବୀର ଯବାନ ହସି ହସି ଶହୀଦ ହୋଇଯାଇଥିଲେ। 11 ବର୍ଷ ବିତିଗଲା। 2010 ମସିହା ଏପ୍ରିଲ ମାସ 6 ତାରିଖ ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲରୁ କୁମ୍ବିଂସେରି ଫେରୁଥିଲେ ଯାଜପୁର ଜିଲ୍ଲା ବୃନ୍ଦାବନପୁରର ଋଷିକେଶ ମଲ୍ଲିକ। ହଠାତ୍ ଚାରିପଟୁ ଘେରି ପକାଇଥିଲେ ନକ୍ସଲ। ଏଥିରେ 76 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଋଷିକେଶ। ମୁଣ୍ଡରେ ଗୋଟିଏ ଗୁଳି ବାଜିବା ପରେ ଫୋନ୍ କରିଥିଲେ ପରିବାରକୁ, ପତ୍ନୀଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ, ହେଲେ ଠିକ୍ ସମୟରେ ମୁଣ୍ଡ ଓ ଛାତିରେ ବାଜିଥିଲା ଗୁଳି। ଏହି ସମୟରେ ଫୋନ୍ରେ ଶେଷଥର କହିଥିଲେ, ପିଲାଛୁଆ ତୁମକୁ ଲାଗିଲେ, ଜୟ ହିନ୍ଦ ଜୟ ହିନ୍ଦ ଜୟ ହିନ୍ଦ। ପରେ ଆଉ କିଛି ଶୁଭିନଥିଲା। ସନ୍ଧ୍ୟାରେ ଟିଭିରୁ ଋଷିକେଶଙ୍କ ମୃତ୍ୟୁ ଖବର ପାଇଥିଲେ ପରିବାର। ପୁଅକୁ ଡାକ୍ତର କରିବା ସ୍ୱପ୍ନ ଅଧୁରା ରହିଗଲା ତାଙ୍କର। ଆଜି ସ୍ୱାମୀଙ୍କୁ ମନେ ପକାଇ କଇଁ କଇଁ କାନ୍ଦନ୍ତି ଅହଲ୍ୟା। ଫେରିଲା ବେଳେ ଯାଇଥିଲେ ଯେଉଁ ଟ୍ରେନିଂ, ଆସିଲା ବେଳକୁ ଉଗ୍ରବାଦୀମାନେ ଚାରିପଟ ଆଟାକ୍ କରିଥିଲେ। ଆଟାକ୍ ଯଦି କରିଥିଲେ ସେ ଆଉ ସେ ସମୟରେ ସେ କେଉଁଠି ଗଛ ମୂଳେ ରେଷ୍ଟ ନେଉଥିଲେ। ରେଷ୍ଟ ନେଲା ସମୟରେ ଏ ଚାରିପଟ ଯେତେବେଳେ ଆଟାକ୍ କରିଛନ୍ତି ସେ ଆଉ ଏଠି ଯାଇପାରିଲେନି ଯେ ସେ ସମୟରେ ଇଏ ଫାୟାରିଂ କରିଥିଲେ ଯଦି ମୁଣ୍ଡରେ ଫାଷ୍ଟ ଗୋଟେ ଗୁଳି ମୁଣ୍ଡରେ ବାଜିଥିଲା। ମୁଣ୍ଡରେ ଯେତେବେଳେ ବାଜିଥିଲା ସେଇଠୁ ଭଣଜା ପାଖକୁ ଫୋନ୍ କଲେ ଆଉ ସେଇ ସମୟରେ ମୋ ପାଖକୁ ଫୋନ୍ କଲେ ଲାଗିଲାନି। ତାପରେ ଭଣଜା ପାଖକୁ ଫୋନ୍ କଲେ, ବାବୁ ମୋ ଚାରିପଟ ଉଗ୍ରବାଦୀମାନେ ଘେରି ରହିଛନ୍ତି ଆଉ ମୁଣ୍ଡରେ ଗୁଳି ବାଜିଛି, ନାକ ବାଟେ ପାଟି ବାଟେ ବ୍ଲିଡ଼ିଂ ହେଉଛି। ଆଉ ସେ ସମୟରେ ପୁଣି 2ଟା ଫାୟାରିଂ କଲେ, ପୁଣି ଯେତେ 2ଟା ଫାୟାରିଂ କଲେ ସେ କହିଲେ ଯେ ଆଉ ବାବୁରେ ଆଉ ମୋ ମାଇଁ ତୋ ମାଇଁ ଆଉ ମୋ ଛୁଆ ତାତେ ଲାଗିଲେ। ଏହା କହି ଜୟ ହିନ୍ଦ 3 ଥର କହି ଆଉ କିଛି ସେଠୁ କହିପାରିଲେ ନାହିଁ। ସେହିପରି ବାପାଙ୍କ କଥା ମନେ ପଡ଼ିଲେ ପୁଅ ରମେଶ୍ୱର ଗାଁରେ ପ୍ରତିଷ୍ଠିତ ଋଷିକେଶଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇଥାନ୍ତି। ବାପାଙ୍କ ପ୍ରତିମୂର୍ତ୍ତିକୁ କୋଳେଇ ନେଇ ହାତରେ ଆଉଁସି ପକାନ୍ତି। ସତେ ଯେମିତି ମନରେ ଲୁଚି ରହିଥିବା ଅକୁହା କଥା ସବୁ ଭାବନାରେ ପରିପ୍ରକାଶ କରିଥାନ୍ତି। ସେ ମାନେ ପ୍ରଶାସନ ତରଫରୁ କିଛି ଆମକୁ ମାନେ କିଛି ବି ଆମକୁ ଇଏ କରିନାହାନ୍ତି, ସେମିତି କିଛି ଆମକୁ ସୁବିଧା କିଛି ମିଳିନାହିଁ। ଏପର୍ଯ୍ୟନ୍ତ ବି ଆମେ ଶହୀଦ ପରିବାର ଅବହେଳିତ ଅବସ୍ଥାରେ ଅଛୁ। କି ଏମିତି କି ଲାଇଟ୍, ସାମାନ୍ୟ ଲାଇଟ୍ ବି ଲଗେଇ ପାରୁନାହାନ୍ତି ପ୍ରଶାସନ। ଘଟଣାକୁ 11 ବର୍ଷ ବିତିଗଲା, ହେଲେ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଶହୀଦ ଋଷିକେଶଙ୍କ ସ୍ମୃତିପୀଠ। ମଦ୍ୟପମାନଙ୍କ ଆଡ଼ାସ୍ଥଳୀ ପାଲଟୁଥିବା ବେଳେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ପରିବେଶ। ନିଜସ୍ୱ ଅର୍ଥରେ ପରିବାର ଲୋକେ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିସ୍ତମ୍ଭ ନିର୍ମାଣ କରିଛନ୍ତି। ସେଠାରେ ବିଦ୍ୟୁତିକରଣ, ପାଚେରୀ, ବଗିଚା ସହ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଋଷିକେଶଙ୍କ ନାଁରେ ସ୍କୁଲ କିମ୍ବା ଚିକିତ୍ସାଳୟ କରି ସବୁଦିନ ପାଇଁ ଶହୀଦଙ୍କୁ ମନେ ରଖିବା ଲାଗି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଶହୀଦଙ୍କ ଏକମାତ୍ର ପୁଅକୁ ସରକାର ଚାକିରି ଖଣ୍ଡିଏ ଦେବାକୁ ପରିବାର ଲୋକେ କହିଛନ୍ତି। ନା ଶହୀଦର ପ୍ରତିମୂର୍ତ୍ତିର ସୁରକ୍ଷା ଅଛି, ନା ଏ ଗାଁର କୌଣସି ଡେଭଲପମେଣ୍ଟ ହୋଇଛି। ଶହୀଦ ନାମରେ ଏ ଗାଁର ବି ଡେଭଲପମେଣ୍ଟ ହେବା ଦରକାର। ଏଠି କୌଣସି ବି ଶହୀଦ ନାମରେ ଗୋଟେ ଉତ୍ସର୍ଗୀକୃତ କରିବା ଦରକାର ସରକାର, ଯାହାଫଳରେ ଆଗାମୀ ଦିନରେ ଶହ ଶହ ବର୍ଷ ପାଇଁ ଶହୀଦ ଋଷିକେଶ ମଲ୍ଲିକ ହୁଏତ ଆଜି ନାହାନ୍ତି, କିନ୍ତୁ ଯୁଗ ଯୁଗ ପାଇଁ ଶହୀଦର ମାଟି ବୋଲି ପରିଚୟ ରହିବା ଦରକାର ଭାରତବର୍ଷରେ। ଏ ଗାଁ ହେଉଛି ଗୌରବର ଗାଁ, ବୀରପୁତ୍ରର ଗାଁ ବା ଶହୀଦ ମାଟିର ଗାଁ। ଏହି ଯେଉଁ ଅଛି ବର୍ତ୍ତମାନ ଏହି ପ୍ରପୋଜାଲ ବ୍ଲକ୍ ଥ୍ରୁରେ ବି କି ପବ୍ଲିକ୍ ଥ୍ରୁରେ ବି ଆମ ପାଖରେ ବର୍ତ୍ତମାନ ଆସିଲା ନାହିଁ। ଯେମିତି ଆପଣ ମୋତେ ଜଣାଇଲେ ଆମ ଭିଡ଼ିଓ ସାଙ୍ଗରେ କଥା କରିବୁ, ଯେ ବି ପବ୍ଲିକ୍ରେ ପ୍ରପୋଜାଲ ହେବ ସେମିତି କେମିତି ୱାର୍କଆଉଟ୍ ହୋଇପାରିବେ ଏହି ଉପରେ ଆମେ ଦେଖିବୁ। ଦୀର୍ଘ 11 ବର୍ଷ ବିତି ଯାଇଥିଲେ ବି ଅବହେଳିତ ଶହୀଦଙ୍କ ସ୍ମୃତିପୀଠ। ନା ସ୍ଥାନୀୟ ପ୍ରଶାସନ ନା ରାଜ୍ୟ ସରକାର କାହାର ବି ଏହା ପ୍ରତି ଦୃଷ୍ଟି ପଡ଼ୁନି। ତେବେ କେବେ ମିଳୁଛି ଶହୀଦଙ୍କୁ ଉଚିତ ସମ୍ମାନ ତାକୁ ହିଁ ଅପେକ୍ଷା। ଯାଜପୁରରୁ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।